ଋଣଧାରୀଙ୍କ ମୃତ୍ୟୁ ହେଲେ କ'ଣ କରେ ବ୍ୟାଙ୍କ? କିଏ ଶୁଝିବ ବାକି ରହିଥିବା ଋଣ ଟଙ୍କା? ଋଣକୁ ନେଇ ବ୍ୟାଙ୍କର କ'ଣ ରହିଛି ନିୟମ? ଆଜିକାଲି ଲୋକମାନେ ଋଣ ଉପରେ ଅଧିକ ନିର୍ଭରଶୀଳ। ସଉକ ପୂରଣ ହେଉ ଅବା ଆବଶ୍ୟକତା, ପ୍ରତ୍ୟେକ ଲୋକ କିଛି ନା କିଛି ଋଣ ଜାଲରେ ଫସିଛନ୍ତି। ତେବେ ଅନେକ ସମୟରେ ଲୋକଙ୍କ ମନରେ ଏହି ପ୍ରଶ୍ନ ଉଠିଥାଏ ଯେ ଯଦି ଜଣେ ବ୍ୟକ୍ତି ହୋମ୍ ଲୋନ୍, କାର୍ ଲୋନ୍ କିମ୍ବା ପର୍ସନାଲ ଲୋନ୍ ନେଇଛନ୍ତି ଏବଂ ଏହି ସମୟରେ ତାଙ୍କର ହଠାତ୍ ମୃତ୍ୟୁ ହୋଇଯାଏ, ତେବେ ବ୍ୟାଙ୍କ ଲୋନ୍ ଛାଡ଼ କରିଦେବ ନା ପରିବାରଠାରୁ ବକେୟା ରାଶି ଆଦାୟ କରିବ? ଅନେକ ମନେ କରନ୍ତି ଯେ ଏଭଳି ପରିସ୍ଥିତିରେ ଲୋନ୍ ଛାଡ଼ ହୋଇଯାଏ, କିନ୍ତୁ ବାସ୍ତବରେ ବ୍ୟାଙ୍କ ଆଦାୟ ପ୍ରକ୍ରିୟା ଜାରି ରଖିଥାଏ। ହୋମ୍ ଲୋନ୍ ବା ଗୃହ ଋଣ କ୍ଷେତ୍ରରେ ଯଦି ଋଣଗ୍ରହୀତାଙ୍କର ମୃତ୍ୟୁ ହୁଏ, ତେବେ ବ୍ୟାଙ୍କ ପ୍ରଥମେ ସହ ଋଣଗ୍ରହୀତାଙ୍କୁ ବକେୟା ରାଶି ପରିଶୋଧ କରିବାକୁ ଅନୁରୋଧ କରେ। ଯଦି ସହ ଋଣଗ୍ରହୀତା ନାହାନ୍ତି, ତେବେ ତାଙ୍କ ଗ୍ୟାରେଣ୍ଟର ଠାରୁ ବ୍ୟାଙ୍କ ବା ଆଇନଗତ ଉତ୍ତରାଧିକାରୀଙ୍କ ଠାରୁ ବ୍ୟାଙ୍କ ଆଦାୟ କରେ ଅର୍ଥ। ଯଦି ଋଣଗ୍ରହୀତା ଲୋନ୍ର ବୀମା କରିଥାନ୍ତି, ତେବେ ବୀମା କମ୍ପାନୀ ବକେୟା ରାଶି ପରିଶୋଧ କରେ। ଶେଷ ବିକଳ୍ପ ଭାବେ ବ୍ୟାଙ୍କ ସମ୍ପତ୍ତି ନିଲାମ କରି ଋଣ ଆଦାୟ କରିପାରେ। ସେହିପରି କାର୍ ଲୋନ୍ ନେଇଥିବା ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ବ୍ୟାଙ୍କ ବକେୟା ଋଣ ଆଦାୟ ପାଇଁ ପରିବାର ସହ ଯୋଗାଯୋଗ କରେ। ଯଦି ଆଇନଗତ ଉତ୍ତରାଧିକାରୀ ଋଣ ପରିଶୋଧ କରିବାକୁ ମନା କରନ୍ତି, ତେବେ ବ୍ୟାଙ୍କ ଗାଡ଼ି ଜବତ କରି ନିଲାମରେ ବିକ୍ରି କରି ନିଜର କ୍ଷତିପୂରଣ କରିପାରେ। ପର୍ସନାଲ ଲୋନ୍ କିମ୍ବା କ୍ରେଡିଟ୍ କାର୍ଡ ଲୋନ୍ ଭଳି ଅନସିକ୍ୟୁର୍ଡ ଲୋନ୍ରେ ବ୍ୟାଙ୍କ ଆଇନଗତ ଉତ୍ତରାଧିକାରୀ କିମ୍ବା ପରିବାର ସଦସ୍ୟଙ୍କ ଉପରେ ସିଧାସଳଖ ଚାପ ଦେଇପାରିବ ନାହିଁ। ତେବେ ଯଦି ସହ ଋଣଗ୍ରହୀତା ଥାନ୍ତି, ତାଙ୍କଠାରୁ ଋଣ ଆଦାୟ କରାଯାଏ। ଅନ୍ୟଥା ବ୍ୟାଙ୍କ ଏହି ଲୋନ୍କୁ ଏନ୍ପିଏ ବା ଗୈର ନିଷ୍ପାଦିତ ସମ୍ପତ୍ତି ଭାବେ ଘୋଷଣା କରିପାରେ।